ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ନମସ୍କାର। ଆସନ୍ତୁ, ଆଜି ଆମେ ଜାଣିବା ତପି ବିଷୟରେ। ତପିକୁ ଆପଣମାନେ ସମସ୍ତେ ଜାଣିଥିବେ, ସିଏ ଖ୍ରୀଷ୍ଟିଆନ ବିରୋଧୀ ଅଟେ। ଖ୍ରୀଷ୍ଟିଆନ ବିରୋଧ ବିଷୟରେ ସେ ଭିଡ଼ିଓ ବନାଏ, କାରଣ ଯଦି ବା ସେ ତାହାଙ୍କର ଭଗବାନ ବିଷୟରେ ଯଦି ସେ ଭିଡ଼ିଓ ବନାଏ, ତାହେଲେ ତାହାଙ୍କର ଭ୍ୟୁଜ୍ ଆସେ ନାହିଁ। ଆପଣମାନେ ଯାଇକି ବି ଚେକ୍ କରିପାରିବେ, 200, 300, 400 ଭ୍ୟୁଜ୍ ଆସିଥାଏ। ତେଣୁ ସିଏ ଭ୍ୟୁଜ୍ ପାଇବା ପାଇଁ ବୋଲି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ସେ ବନେଇଥାଏ ଭିଡ଼ିଓ ଗୁଡ଼ାକ। ତେଣୁ ତାହାଙ୍କ ଭିଡ଼ିଓରେ ଆପଣମାନେ ମନ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଆଜି ମୁଁ ଆପଣମାନଙ୍କୁ କହିଦେଉଛି ତପିର ଅର୍ଥ କ'ଣ। ତପିର ଅର୍ଥ କ'ଣ? ଦେଖନ୍ତୁ, ଆପଣମାନେ ଦେଖିଥିବେ ସମସ୍ତେ କୁକୁରକୁ ତପିର ନାଁରେ କୁକୁରକୁ କୁକୁରମାନଙ୍କ ସାଙ୍ଗରେ ମଧ୍ୟ ଭିଡ଼ିଓ ବନାଉଛନ୍ତି। ତେଣୁ ତପିର ଅର୍ଥ ହେଉଛି କୁକୁର, କାରଣ ପୂର୍ବରୁ ହିଁ ତା ନିମନ୍ତେ ନିରୂପିତ କରାଯାଇଥିଲା ଯେ ତପି ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯିବେ ବୋଲି। ତେଣୁ ତାଙ୍କୁ ତପି ବୋଲି ନାମ ଦିଆଯାଇଅଛି। ତେଣୁ ତପିଙ୍କ ବିଷୟରେ, ତପିଙ୍କ ଭିଡ଼ିଓରେ, ତପିଙ୍କ କଥାରେ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି। ଯୀଶୁଖ୍ରୀଷ୍ଟ ହିଁ ସତ୍ୟ, ପଥ ଓ ଜୀବନ। ତେଣୁ ଆପଣମାନେ ଆପଣମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା କରନ୍ତୁ, ଆରାଧନା, ୱାର୍ସିପ୍ କରନ୍ତୁ, ଆଉ କାହା କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଦେଖ ଦେଖ, ତପି ମିଶ୍ର ହ୍ୟୁମନ ସାଗରଙ୍କ ବିଷୟରେ ଅନେକ ପ୍ରକାର କଥା କହୁଛନ୍ତି। ଯଦି ଯୀଶୁଖ୍ରୀଷ୍ଟ ଯଦି 3 ଦିନ ପରେ ଉଠିଲେ, ତାହେଲେ ହ୍ୟୁମନ ସାଗରଙ୍କୁ ବି ଉଠେଇକି ଦେଖାଅ ବୋଲିକି ସେ କ'ଣ ଇଏ ଟାର୍ଗେଟ କରୁଛନ୍ତି ଲୋକମାନଙ୍କୁ। ଇଏ ଶପଥ କରୁଛନ୍ତି, କହୁଛନ୍ତି ପାଷ୍ଟରମାନଙ୍କୁ, ଫାଦରମାନଙ୍କୁ। ଦେଖନ୍ତୁ, ହ୍ୟୁମନ ସାଗର, ସିଙ୍ଗର ମାନେ କେବେ ମରନ୍ତି ନାହିଁ, ଏହା ଆପଣମାନେ ଜାଣି ରଖନ୍ତୁ। ସିଙ୍ଗର ମାନେ କେବେ ମଧ୍ୟ ମରନ୍ତି ନାହିଁ, ଏହା ତପି ମିଶ୍ର ଜାଣି ନାହିଁ। ହ୍ୟୁମନ ସାଗର ଦେଖନ୍ତୁ, ଏବେ ସମସ୍ତଙ୍କ ହୃଦୟରେ ବାସ କରୁଥିଲେ ଏବଂ ଆଗକୁ ମଧ୍ୟ ସମସ୍ତଙ୍କ ହୃଦୟରେ ବାସ କରିବେ। ହ୍ୟୁମନ ସାଗରଙ୍କର ଆବାଜ, ହ୍ୟୁମନ ସାଗରଙ୍କର କଣ୍ଠ, ହ୍ୟୁମନ ସାଗରଙ୍କର ଗୀତ ପ୍ରତ୍ୟେକ ଓଡ଼ିଶାରେ, ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ଲୋକମାନଙ୍କର ହୃଦୟରେ ହ୍ୟୁମନ ସାଗର ଆଜି